चिकेन डिनर टा पूरा हबटी चिकेन डिनर नुह सेटा बोया सेटा बुया नुह रे सेटा बापार धमक मते टाणी नौची मु पुणी सबु बेले बांफ नौची बापार धमक मते टाणी नौची मु पुणी सबु बेले बांफ नौची मोर अंटा भांगी जाए रे अंटा भांगी भांगी जाए रे मोर अंटा भांगी जाए रे अंटा भांगी भांगी जाए रे ନାଇଁ ନାଇଁ ମୋ ବାପା କହିଛି ବାଇରେ କାଠ ଖୋଳିବାକୁ କେତେ ମଉଡି ହଉଛୁ ମ ଇଆଡେ ଆସୁନୁ ଗୋଟେ ମ୍ୟାଚ୍ ପକେଇଦବା ଆବେ ଆରେ ମତେ ସେ ମ୍ୟାଚ୍ କିଛି ଆସିନି ଆଉ ତତେ କଣ ହେଇଛି ନା ମତେ ସେ ମ୍ୟାଚ୍ କିଛି ଆସିନି ମୋ ଦ୍ୱାରା ହବନି ଗୋଟେ ମ୍ୟାଚ୍ ପକା ଦେଖିଆ କଣ ହଉଛି मार ताको मार ओह नो मार बे अरे कौन से तळ गलची देले देखिया कौन ओटे अरे कौन ओटे टॉप अप मार दीची ना कौन 19 टका मोर कटि जाईची टॉप अप आ टॉप अप पुणी कोन मोर को 19 टका कटि गला ये बापा देखले मते बाडेइबो तो भूल गला कि कटिया पड़िबो अरे जाइलो बापा मते जाइले ठिया फाड़ी दबो बापा चारा पोतिया करतो बा तू एठो कर ना हम जाउथले पोतिया को जाइलो का भाई जाउ जाउ चल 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 मुरली कर अरे कौन ये मोबाइल चढ़ी नहीं गेलो तो खेल आईची बाप हमेशा बाप होता है अपने बाप को हम खेल आईची अरे बाप हमेशा बाप होता है मालूम नहीं है आ तो ताले खेलिया गोटे मैच पकेइदवा अच्छा ଏଇଟା କଣ ନାଲି ସାଲୁମନା ବନ୍ଧା ହେଇଛି ଏଇଟା କଣ ଭୂତ ଭୂତ ନୁହଁଟି ଏଇ ଉପାଡ଼ ଦେ
ଆଜି ଦିନରେ ଯୋଉ ପରିଶ୍ରମ ଖାଇବା ପିଇବା ତ ସଇଲା ଟିକେ ଶୋଇ ପଡିଆ। ଫୋନ୍ ଟା ନ ଦେଖିଲେ ତ ନିଦ ହବନି। ଦେଖିଆ ଆଜିର ମୁଖ୍ୟ ଖବରଟା କଣ ଅଛି। ଆଜ୍ଞା ହଁ ଆମେ ଏବେ ଆସି ପହଞ୍ଚି ଯାଇଛୁ ପାନବଜ ଗ୍ରାମରେ। ଆମେ ହଉଛି ବାଳମୂଳ ଟିଭି ଚ୍ୟାନେଲ। ଆମେ ଏବେ ପାନବଜ ଗ୍ରାମରେ ଆସି ପହଞ୍ଚି ଯାଇଛୁ। ତେବେ ଆପଣ ତ ଜାଣିଥିବେ ପାନବଜ ଗ୍ରାମ ହେଉଛି ଇତିହାସର ଗ୍ରନ୍ଥାଘର। ତେବେ ଚାଲ କିଛି ଦେଖିବା ଚାଲ। ଲୋକେ କୁହନ୍ତି ଯେ ରାଜା କୁତ୍ତବର୍ମା କୁତ୍ତରବର୍ମା ସେ ତାଙ୍କ ଯେଉଁ ସମ୍ପତ୍ତି ଥିଲା ଯେତେବେଳେ ତାଙ୍କ ରାଜ୍ୟ ଉପରେ ଆକ୍ରମଣ ହୋଇଥିଲା ସେ ତାଙ୍କ ସମ୍ପତ୍ତିକୁ ନେଇ ଲୁଚାଇ ଦେଉଥିଲେ। ସେ ସମ୍ପତ୍ତିକୁ ପାଇବା ପାଇଁ ତାଙ୍କ ପର ପିଢ଼ି ପାଇଁ ଏକ ନକ୍ସା ତିଆରି କରିଥିଲେ। ସେହି ନକ୍ସାରେ ସେ ଏକ ମାଠିଆରେ ପୋତି ଦେଇଥିଲେ। ଖୁବ୍ ସମ୍ଭବତଃ ସେ ପାନବଜ ଜଙ୍ଗଲରେ କୋଉଠି ପୋତା ହେଇଛି। ତେବେ ଆସନ୍ତୁ କୋଉଠି ପଚାରିବା କେଉଁ ଗ୍ରାମ ଲୋକଙ୍କୁ କୋଉଠି ଲୁଚା ହେଇଛି ସେ ନକ୍ସା। ଚାଲ। ହେଇ ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଲୋକ ଆଉଛନ୍ତି। ए भाई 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 आज्ञा आपण ए ग्रामर बासिंदाटी। आज्ञा आज्ञा आम विशेष सूत्र खबर पाई कि आपण ग्राम एक नक्शा पोता है गोटे जगह। आज्ञा मन पकड़ हाँ मन पड़ा मुझे मो जेजंक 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 केतरा जेजब तमरो जोड़े जेज अछंदी जेजंक जेज कहउतले भाग्यवश तो एई गाँ रे कोठोरी पोता है। आम गाँ रे केते महाऋषि अछंदी समस्त खोजुंदी कि केही गोटे जाने देखिया आगु के पाउछंती आ तमे न पहले हम न पाई और आमे जाउछु प्रस्थान करले एठु आ या बळा। वर्तमान राजकुमारंकर वंशधर राजकुमारी सुनेना तांकर जो संपत्ति लुचा होईछि से नशा जो जे पाई संपत्ति को उद्धार करिवे सेही तांको विवाह करिवे। आज्ञा आपण भी तांकर आपण भी तम भाग्य परीक्षा करंतु। चल तू को सेपटे बोलू सेपटे बा देखु एपटे ये घर भीतर से सान घर भीतर हां देख एठी से अरे जो काली जो मैच ता खेला होतला पाइकी दिखि जाई हमर जो एई बिबुला हम होई देला ओला भलो खेल पाइलनी हो करिया ए पिला कस्टम करी देखिया कोन करिया हैला आज राती रे तो गोटे मैच करतवा टोटल 500 जिति बड़ा ओजी गोटे और चिकन करतवा हां चलो हां मारे एपडा आइला मार मार एडी बॉयज मारे अरे सदाळे खरारे बसिकी गेम खेलुछ कालीर खबर को जानि छटी कोन नाही जाननु हम खाली गेम रे मातिले कोन हबो देखिनिस्ता देखिलोटी अरे देखिली जे ए माठेटा पाइबा को अरे खोजिला बळ तो हजिला ठी हजिला बळ तो खोजिला ठी माने माने माठिया वाले मो पाखे अरे माठिया सेदिन चारा गछ पोतिला बेले से माठिया मिलतिला ताले से माठिया नहीं देखी कोई नहीं चले ले
ଆରେ ବାଖ୍ୟା ବା ହେଇଟି ଖାଲି ଡେଇଁଲେ କଣ ହବ ଏଇଟା କୋଉ ଭାଷାରେ ଲେଖା ହେଇଛି ତୁ ଜାଣିପାରୁନୁ ଜଙ୍ଗଲ ଭିତରେ ବସିକି ନା ଦେଖିଦବା ଥିବ ଡକ୍ଟର ବାଙ୍ଗୁର ବାବୁ କଇ ହଉଛନ୍ତି ଶୁଣୁନାହାନ୍ତି କୁଆଡେ ଆଇଛ ଶଙ୍କରୀକରଣ କରିବାକୁ? ଏ ଗଛକୁ ଏ ଗଛ ମିଶେଇକି ଶଙ୍କରୀକରଣ କରାହବ। ଗଛ କେମିତି ବାହାରିବ? ଛୋଟିଆ ବଡ। ଓହୋ ତମେ ସେ କଥା ଆଗ ଛାଡ। ଆମେ ଗଛ ସହିତ ସମ୍ପର୍କ ନୁହଁ ଆଉ ତମ ସହିତ କଣ କହୁଛ? ଆଚ୍ଛା ଏଥର କାମଟା କଣ କୁହ? ଆକ୍ଚୁଆଲି ଆମେ ଗୋଟେ ମ୍ୟାପ୍ ପାଇଛୁ ସେ ମ୍ୟାପ୍ ଆମେ କିଛି ବୁଝିପାରୁନୁ ଆପଣ ଟିକେ ଆମକୁ ସାହାଯ୍ୟ କର। ହଁ ସବୁ ପାଇଁ ମୁଁ ତ ସାହାଯ୍ୟ କରିବାକୁ ଅଛି। କେତେ ଟଙ୍କା ଦବ? ଆପଣ ଯାହା କହିବେ ସେ ନେବେ। ଆକ୍ଚୁଆଲି କଥା କଣ କି ମୁଁ ଛୋଟ ମୋଟିଆ ଆର୍କିଓଲୋଜିଷ୍ଟ ନୁହଁ। ଅବଶ୍ୟ ମୁଁ ଜଙ୍ଗଲ ଭିତରେ ପଶିକି ଆଡୁ ସାଡୁ ଟିକେ କାମ ଯେମିତି ଶଙ୍କରୀକରଣ ହେରିକା କରିଦଉଛି କାହିଁକିନା ମୁଁ ସାଇନ୍ସ ପଢିଥିଲି। ତଥାପି ଯାହାହେଲେ ଲକ୍ଷେ ଟଙ୍କା ହବ। ଏଇ ବୁଦ୍ଧା ତଳେ ସାଇନ୍ସ ପଢୁଥିବ? ନାଇଁ ନାଇଁ ଆକ୍ଚୁଆଲି କଥା କଣ କି ମୁଁ ସାଇନ୍ସ ପଢିକି ଆଇଥିଲି ମାନେ ସାଇନ୍ସରେ 2 ବର୍ଷ ଫେଲ ହେଇଛି ବ୍ୟାକ୍ ଲାଗି ଯାଇଥିଲା ତ ଏବେ ଖୋଲିଲା ଆର୍କିଓଲୋଜିଷ୍ଟ ହବା ପରେ ଚାକିରି କଲି ଚାକିରିରେ ନିଜ ପଇସାରେ ପଢୁଛି ଆଉ ଦେଖୁଥିଲି ଶଙ୍କରୀକରଣ କଲେ ଗଛଟା କେମିତି ହଉଛି ତମେ ଆସିକି ଡିଷ୍ଟର୍ବ କଲ ମଝିରେ ଭଲ କଥା ନୁହଁ। ଭଲ କଥା ନୁହଁ। ଓହୋ ମ୍ୟାପ୍ଟା ଦିଅ ସେ ମାପଟା ଟିକେ ନିଅ ଆମକୁ କୁହ। ଏଇଟା ବଙ୍ଗାଳୀରେ ଲେଖା ଅଛି। ଆମେ ବି ଚାହୁଁଥିଲୁ ମ ଆପଣ ବି ଦେଖିକି ଟିକେ 5 ମିନିଟ୍ ଆଉଛି। ଏଇ ମ୍ୟାପକୁ ମୁଁ କେତେ ଦିନ ହେଲା ଖୋଜିନି। ଦୀର୍ଘ 12 ବର୍ଷ ଧରି ବୁଦା ମୂଳରେ ମୁଁ ଏଇ ମ୍ୟାପ ପାଇଁ କେତେ କଷ୍ଟ କରିଛି ମୁଁ ସାଇଣ୍ଟିଷ୍ଟ ହବାର ମିଛ ସାଇଣ୍ଟିଷ୍ଟ ହବାର ନାଟକ କରି ମୁଁ ବୁଦା ମୂଳରେ କେତେ ରିସର୍ଚ୍ଚ କରିଛି। ଆଜି ମିଳି ଡିସ୍କସନ ହେଲା। ଆଜ୍ଞା କଣ ହେଲା? ପର୍ସନାଲ ଆପଣ କହୁନାହାନ୍ତି ଆପଣ କହିଲେ ଡିଲ୍ ଦନ୍ ତ ଡାଉନ୍ ମୁଁ ଦେଖିଦେଲି ଏଇଟା ଯିବା ଦେଖିବା ଖୋଜିବା କିନ୍ତୁ ମୁଁ ପରେ 1 ଲକ୍ଷ ଟଙ୍କା ନେବି। ଆଜ୍ଞା ଆପଣ ନେବେ ତ ଆଉ କାଇଁ ବ୍ୟସ୍ତ ହଉଛନ୍ତି। ଓହୋ ତାହେଲେ ଏଇ ଜିନିଷ ପତ୍ର କଣ କଣ ଦରକାର ଜାଣିଛ? ଆପଣ ଯାହା କହିବେ ଆପଣ ଯାହା କହିବେ ଆମେ ତ ଜାଣିନୁ କୋଉ ଜଙ୍ଗଲ କିଛି ଆମେ ତ ଜାଣିନୁ। ନା କିଛି ଦରକାର ନାହିଁ। ବନ୍ଧୁକ ଗୋଟିଏ ଡରେଇବା ପାଇଁ କଣ ମାରିବା ପାଇଁ। ଆଜ୍ଞା ଆଉ ଖାଇବା ପିଇବା ଟିକେ ଆଣିଥିବ ନହେଲେ ପେଟ ଗାଢ ପଡିଯିବ ନା। ଆଉ ଗପ ସପ ହେଇକି ଟିକେ ଯିବା ମୋବାଇଲ ଟା ଆଣିଥିବ ନହେଲେ ଛାତି ଫାଟିଯିବ। ସରିଗଲା ତ କଥା। ଆଜ୍ଞା ଆଜ୍ଞା କଣ ଡିସ୍କସନ ହେଲେ ମତେ ଟିକେ କୁହନ୍ତୁ। ପର୍ସନାଲ ପର୍ସନାଲ ସଙ୍ଗୀ ପର୍ସନାଲ କଣ? ଯିବା ତାହେଲେ କାମ ସରିଲା ପରେ 1 ଲକ୍ଷ ଟଙ୍କା ନେବି।
ଆଉ କିଏ ଏବେ ତ ଆପଣ କାହିଁ ବ୍ୟସ୍ତ ହଉଛନ୍ତି? କଣ ଦରକାର ଜାଣିଛ? ଯାହା କହିବେ ତ ସେ ଆସିବ। ବେଶୀ କିଛି ନାହିଁ ମ ବନ୍ଧୁକ ଗୋଟେ ଦରକାର। ବନ୍ଧୁକ କଣ ହବ? ଶିକାରୀ ବିକାରୀ ବୁଲୁଛନ୍ତି ଆଦିବାସୀ ଏରିଆ ଥିବେ, କୁକୁର ମାଙ୍କଡ ଥିବେ, ଯଦି ଗୋଡେଇ କାମୁଡିକି ଖାଇଯିବେ ଆମ ଘରେ ଯୋଉ ଲୋକମାନେ ଅଛନ୍ତି ତାଙ୍କର କଣ ହବ? ବଡ ବନ୍ଧୁ ନା ଛୋଟ ବନ୍ଧୁ? ଯେମିତି ହେଲେ ଚଳିବ। ଆଉ ଖାଇବା ପିଇବା ଟିକେ ଆଣିଥିବେ। ଆଜ୍ଞା। ନହେଲେ ଭୋକରେ କାହିଁକି ଯାଇଥିବେ ତାପରେ କଙ୍କାଳ ମିଳେ ଲୋକଙ୍କୁ। ଆଉ କଣ ଦରକାର? ଓ ସେତିକି ଡିଲ୍ ଡନ୍। ଆସିନି ଆଉ କିବ ସେଠି କଣ କରୁଥିଲ ବସିକି? ନାଇଁ ତୁ ଖାଲି ଲଲିପପ ଚୁଚୁଥା। କୁଆ ଗଲା ସିଏ କଣ ଦେଖୁଛୁ? ହଉ ଆସୁ ତୁ ତୁ ଇଆଡେ। ସେ ଆସୁ। ଆମର ସବୁ ସାମଗ୍ରୀ ରେଡି ତ? ସାମଗ୍ରୀ ସବୁ ରେଡି, ବ୍ୟାଗରେ ସବୁ ପୁରେଇ ଦେଇଛି। ଖାଇବା ପାଣି ଖାଇବା ମସଲା ଫସଲା ସବୁ ରସି କଟରେ ଯାହା ଦରକାର ସବୁ ହେଇଛି। ପାଲ ଆଣିଛ କି ନାଇଁ? ପାଲ ବି ଆସିଛି। ପାଲ ମତେ ଦରକାର ହବନି ଏତେ। ମାଚିସ୍ ସବୁ ଆଣିଛି। ହଁ ମୁଁ ଖାଲି ଜୀବଜନ୍ତୁଙ୍କ ପାଇଁ ଅସ୍ତ୍ର ତିଆରି କରୁଛି। ଡକ୍ଟର ଆସିଲେ। ଆଚ୍ଛା ଡକ୍ଟର ବାବୁରୁ ଆପଣ ଏତେ ସବୁ କୁଆଡେ ଯାଇଥିଲେ? ଆପଣଙ୍କର ଅତାବତା କିଛି ମିଳୁନଥିଲା, କୁଆଡେ ଯାଇଥିଲେ ଆପଣ? ଆପଣଙ୍କର ଗୁପ୍ତାକୁ କରିବାକୁ ଯାଇଥିଲି, ଯୋଉଟା ତମେ ବୁଝିପାରିବ। ଆଉ ଆପଣଙ୍କର ଟି ସାର୍ଟ କୁଆଡେ ଗଲା? ଓହୋ ତମେ ବୁଝିପାରୁନ। ଆମେ କୋଉ ମିଶନ ଆଇଛେ? ଧନ ଖୋଜିବାକୁ। ମିଶନ ନା କଣ ଦେଇଛେ? ଗୁପ୍ତ ଧନ। ଯଦି ଗୁପ୍ତ ଧନ ଖୋଜିବାକୁ ଆଇଛେ, ଡ୍ରେସ ମାରିକି ଆସିକି ଯଦି ପାପା କି ପରି ହେଇକି, ଜଣା ପଡିଯିବନି ଆମେ ଖୋଜିବାକୁ ଯାଉଛେ। ସିକ୍ରେଟ ଅଲୱେଜ ସିକ୍ରେଟ। ଚାଲ ଚାଲ ଯିବା ମିଶନକୁ ମାଡିଯିବା। ମ୍ୟାପ କଣ ପୁରେଇକି ରଖୁଛ କେଜାଣି କିଏ ଜାଣିଲା। ଆପଣ ବୁଝିପାରିବେନି। ମନ୍ଦିରଟି ତ ଭେଟ ହେଲେ ଚାଲ ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଯିବା। ଜୟ ଶିବ ଶମ୍ଭୁ। ମାରୁନ। ଜୟ ଶ୍ରୀରାମ। ଜୟ ଶିବ ଶମ୍ଭୁ। ଜୟ ଶ୍ରୀରାମ। Let's go to the jungle. जिंदगी सवार दो एक नई सवाल हो पारू। गली करने में डॉक्टर ना तू डॉक्टर। ନାଇଁଲେ ଡକ୍ଟର ବାବୁ, କୋଉ ଜଙ୍ଗଲ ଭିତରେ ପୁରେଇଲେ ଛାଡ। ଖାଲି ଆଡୁ ଚାରିଆଡେ ଖାଲି କେଞ୍ଚି ହେଇଯାଉଛି। ହଉ ଗୁପ୍ତ ଧନ ପାଇଁ ଟିକେ ତ କଷ୍ଟ କରିବାକୁ ପଡିବ। ଆରେ ଇଆଡେ ଆସୁ। ସେ ଆମକୁ ରାସ୍ତା ଦେଖେଇଦେଲା ପରେ ହେଲା ଖେଳ କରିଦବ। ଜାଣ ଅତିଥି ତମେ ଏଠି ଘଷି ଦବ, ଏଠି ଘଷି ଦେ। चलो हम चलते। डॉक्टर बांगुर साहब, और कितनी दूर? अरे इतना दूर? पहाड़ का हर तरफ। ठीक है चलो। अच्छी था वो।
ଚାଲୁ ନା ଆପଣ ଯାଉନା ଆମେ ଯିବୁନି ତମେ ଯାଉନା ଆଗ। ଭଲ ରାସ୍ତାରେ ପୁରେଇଲା ଗଳା। हालिया आइगले डॉक्टर साहब। अरे ये दिक्कत पागल है। डॉक्टर साहब आज बहुत थक गए हैं, आज रात यहीं पे ही रुक जाते हैं। अरे पैसा धन गुप्त धन पैसा मिलला परे किए कौन सब करिवो। आग रेस्ट ने आग धन मिलुच कि नहीं देख केते कुआरे अरे काम फाम तो हो गला जोगाड़ फोगाड़ कर कौन करिया बात हो गला इंग्रे देखिया घटना टिकिया ए जाने आ ही जाय छिने क्या नहीं क्या डालू धरिया को आ से धतो धर लो ये धतो अच्छी चलियो था ठंडा में कर दे देवी रे ନାଇଁ ନାଇଁ ସେତିକି ହେଇଯିବ ରାତିଟା ନା ସେ ଅସୁବିଧା ହବ ସକାଳୁ ମାନେ ଝାଡା ଯାଇ ପାରିବନି। ଆରେ ହବ ବଢିଆ ଏରିଆରେ ଝାଡା କଣ ଧୂଆଁ ଧୂଆଁ କରି ଖାଲି ଧୂଆଁ ଦିଆ କଣ ଦଉଛି କଣ ତମେ ଏମିତି କରୁଛ ଆରେ ହବ ମୁଁ ଚୁଲି ବାଗା ଲଗଉଥିଲି ପଳେଇ ଆଇଲି ତମେ କଣ ଗନ୍ଧଉଛି ଏମିତିଆ ଖାଇବନି ଆକୁ ଏମିତି ଗନ୍ଧଉଛି ଆରେ ହବ କଣ୍ଟ୍ରୋଲ ଚାଉଳ ଝାଡା ହବନି ଆରେ ହବ ହବ ବ୍ୟସ୍ତ ନାହିଁ ବିପିଏଲ ଖାଇ ହବନି ଆକୁ ଖାଇଯାଅ ଓଳେଇ ଦିଅ ତ ସିଗିରେ ବାଡେଇଲା କି ଏଇ ହେଇଥିବ ଏଇ ଶଳା ଭଲଟା ଇଏ ତ ବାଡେଇବନି ଏଇ ଶଳା ବାଡେଇଥିବ ବୋଧେ କି ବାଡନ୍ତି ଏଇ ଶଳା ହେଇଥିବ अरे ତଥା କଣ ନିଦ ହଉନି ନିଦ ହଉନି ନା ହଉନି କଣ ପାଇଁ ହଉନି ତ ନାଇଁ କାରଣ କଣ ହଉନି ମୁଁ କଣ କରିବି ନିଦ ତ ହଉନି କଣ ପାଇଁ ହଉନି ଜଙ୍ଗଲ ଭିତରେ ଶୋଇଲେ ଭଲ ଲାଗୁନି ପାଣିଟା ଥଣ୍ଡା 3 ଦିନ ହେଲା ଗାଧେଇ ଯାଇ ଗାଧେଇକି ପଳେଇ ଆସିଲି ଆରେ ଏ ସବୁ କାମ ତ ସଇଲା ଆଉ ଅଳ୍ପ କାମ ଟିକେ କିଛି ବାକି ରହିଗଲା ଆଉ କଣ ଆରେ ତଳୁ କୁଣ୍ଡୁର ଆମେ ଝାଡା ବଉଛେ ପାଣି ଟିକେ ଦରକାର ଚାଲ ପାଣି ସନ୍ଧ୍ୟାରେ ଟିକେ ଦିଆ ଦେଖିଆ ପାଣି ଆରେ ହେ ପାଣି ଅଛି ଯାହା ହଉ ବହୁତ ଦିନ ପରେ ପାଣି ଦେଖା ହେଲା ଆଉ ଏଇଠି କାମ ସାରିଦବା ଆଉ 2 ଦିନ ହେଲା ଗାଧେଇଲେ ଏଟା ଭାରି ଅବାଗିଆ ଲାଗୁଛି ଖାଲି କୁଣ୍ଡେଇ ମୁଣ୍ଡେଇ ନାହିଁ ଆରେ ଏଠି ଡବା ଅଛି ରେ ଗାଧେଇବାକୁ ଦବା ଡବା ଇଏ ଏଇଥିରୁ ଉଜାଡିକି ପଡିବା ଆଜି ଦବା କୋଉଠି ଆଇଲ ଓହୋ ହଉ ହେଇଗଲା
କାହାର ଗୋଟେ ବନ୍ଧୁ ଥୁଆଇଛି ରେ ଆରେ ଆଉ ଦେଖି ଆସିବ ତମେ ଯା ମୁଁ ଗାଧେଇବି ତମେ ଦେଖିବ ଏମିତି ଦେଖେ ଜଣା ପଡିବନି ଭିତର ଦେଖିବାକୁ ପଡିବ ଡକ୍ଟର ସାହେବ ପରା କଣ ହେଲା ଆରେ ହେ ଚାରୁଟା ଡକ୍ଟର ସାହେବ ଠିକ କରନ୍ତେ ଆରେ କଣ ସାଉଣ୍ଡ କଣ ହଉଛି କଣ ସାଉଣ୍ଡ ହଉଛି ବା କଣ ଗୋଟେ ସାଉଣ୍ଡ ହଉଛି ପାହାଡ ତ ବେଶୀ ବାଟ ମାଙ୍କଡ ମାଙ୍କଡ ପାଖାପାଖି ମାଙ୍କଡ ମାଙ୍କଡ ଆଚ୍ଛା ଡକ୍ଟର ସାହୁ ଗାଁ ଗଲା ଏଠି କଣ ଗାତ ଖୋଳା ହେଇଛି ଗାତରେ ଏଇଟା କଣ ପଡିଛି ଆରେ ଆମେ ତୁ ଆଉ ନାଇଁ ମ ଆସ ଆସ ଆରେ ଏଇଟା କଣ ଆରେ କଣ ଗୋଟେ ସାଉଣ୍ଡ ହଉଛି ମାଙ୍କଡ କୋଉଠି ସାଉଣ୍ଡ ହଉଛି अबे हे चालो रे मुकेला रे अबे आगे चलो सियाड़े बाहर चलो ओ नहीं चलो रे बाहर गंध होची रे रे सेट ओ उठा अरे फिटो रो बड़ी देश रे चलो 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 उठ चलो तो चलो तमे हु हो हु हम चारि बड़े अबे डॉक्टर क्या कहता है आदिवासी गिरे गिरे बुलिले हम चारि बटे चलो तू सोरे क्वाड आचोली बे एरा क्वाड आचोली बे हॉलैंड रो आइस अरे को मन पड़ुची मरे कौन धन ये परिस्थिति धन कथा मन पड़ुची कहीं से दौच तुम विदाय हाँ कि चमत्कार हाँ ये बचिकी जाते धन धन कुआड़े ना जाकि सियाड़े तमें एठी ना मरिबा व्यस्त हनी कि चमत्कार हो जाते नहीं किसी हबनी अरे हे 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 गोटे कि आइला भाया जना पड़ी हाँ किए दौड़ के आइला भाया लगुच चमत्कार द्वितीय नाम मु देखे तुम काटी पकेया अरे भाई कौन काटुच बड़ पाऊनी बाकी काट दी दिन 3 दिन जाक आम सियाड़े खोलीदेवी काटी पारि बड़ पाऊनी खोलीदेव कौन सियाड़ू आमको मारिदेवे चल शीघ्र जल्दी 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 अरे Violence, violence, violence. I don't like it, but violence likes me. So it is good. John Cena. My name is John Cena. मत कहीं गछ पर काली पिया देके छाड़ देके आइतला कि रे 3 दिन हलाई अरे खाली गुह ओल्हेली केंती पत्थर पकेई ओल्हेली गामुछा नाही पैंट नाही खाइया नाही किछि नाही माछ मारी खाइले राती रे कोन चलची आपण एले तो माछ खाइले हम टंकी क्या बीपीएल चाउल खाइलु
ଘରୁ ଆଣି ଆଇଲା କଥା ଏତେ କଥା କହୁଛେ ଏତେ ଗରମ ହୁଅନି ଜଙ୍ଗଲ ମধ্যେ ଏମିତି ଏକତା ଭାଙ୍ଗିଲେ କେମିତି ହବ? ଆଉ ମାଡ ଗୋଡି କାଇଁ ହଉଛ? ହଉ ଆପଣ କହିଲେ ମ୍ୟାପ କାଇଁ? ମ୍ୟାପ ମୋ ମୁଣ୍ଡରେ, ଚାଲ ମୋ ସାଙ୍ଗରେ। ହଉ ଚାଲ। ଆରେ ସେ ସବୁ ଆଦିବାସୀ ଧରି ସାରିଲା ପରେ ସବୁ କୁଆଡେ ସବୁ ଗଲେ, କୁଆଡେ ଜାହାଜ ପଟରେ ଗଲେ? ଡକ୍ଟର ସାହେବ କିନ୍ତୁ କହିକି ଯାଇଥିଲେ ଯେ ମୋ ମୁଣ୍ଡରେ ମ୍ୟାପ, ତା ମୁଣ୍ଡରେ ସେ ମ୍ୟାପ କହିକି ଯାଇଥିଲା। ଆରେ ତାଙ୍କ ପାଖେ ମ୍ୟାପ ରହିଲା, କିନ୍ତୁ ଆଉ ଗୋଟେ କଥା ଯେ ମୁଁ କିନ୍ତୁ ଡକ୍ଟର ସାହେବ ଯୋଉ ଦିନ ମ୍ୟାପ ନେଲେ ମୁଁ ସେଇଦିନ ଜେରକ୍ସ ଟା ବାଡେଇ ଦେଇଥିଲି। ସେ ଜେରକ୍ସ ଟା ମୁଁ ରଖିଥିଲି ମୋ ଗାମୁଛାରେ। ଆରେ ସିଏ ତ ସେ ମ୍ୟାପ ରେ କିଛି ଜାଣି ପାରୁନାହାନ୍ତି, ଆମେ କେମିତି ଜାଣିବା? ମୁଁ ବା ଜାଣିଦେଇଥିଲି। ଆଉ ଅଳ୍ପ ବାଟ ଚାଲୁନ ଦେଖ ମ୍ୟାପ କୋଉଠି। ଏଇଠି ଅଛି ମ୍ୟାପ ର। ଏଇଟା ହଉଛି ମ୍ୟାପ ର ଲାଷ୍ଟ, ମାନେ ଏଇଠି ଆମେ ଆସିକି ଏଇଠି, ମାନେ ଆମର ଏଇପଟେ କୋଉଠି ଥିବ। ଏଇଠି ଚାଲ ଦେଖିଆ। ଏଇ ଗୋଟା ହଉଛି ନିମ୍ବ ଗଛ। ନିମ୍ବ ଗଛ ତଳେ କହୁଥିଲା ସେ ମ୍ୟାପ ରେ ପୂର୍ବ ଉତ୍ତର କଣ ମାନେ ଏଇପଟେ। ଏଇଠି ଦେଖିଆ ଆଗେ। ଏରିଆରେ ଟୋଟାଲ ଖୋଳ। ଆରେ ଏଇଠି କଣ ଦବା ଭଳିଆ ଦେଖାଉଛି ତ? ମୋ ହାତ ଗୋଟେ ବାଜିଲା। ଏଇଠି ହଁ ତ ଏଇଠି ଗୋଟେ ଦବା ଭଳିଆ ଦେଖାଉଛି। ବାହାର କର। ଛାଡ। ଭାଇ ଗୁପ୍ତ ଧନଟି ନା ପଦା ହଉ। ଶୁଣ, ସେ ଦି ଜଣ ଯୁଆଡେ ଯାଇଛନ୍ତି ଯାଆନ୍ତୁ ହେଲା। ଆମେ ଚାଲ ବକ୍ସ ଟାକୁ ଧରିକି ଗାଁକୁ ପଳେଇବା, ଲୁଚିକି ପଡିଆ ଭିତରେ ଦେଖିବା। ଏଟା କଣ ପୁରୁଣା କାଳ ରାଜାଙ୍କର ମଦ କି? ଚାଖିଦେଲ ଟିକେ। ଗନ୍ଧ ହେଲାଣି କଣ ଏଡେ ଜୋରେ? ଏଥିରୁ ଆମର କଣ ମିଳିବ? ଆମର ତ ସୁନା ଦରକାର। ମ୍ୟାପରେ କଣ କିଛି ନାହିଁ? ଆରେ ମତେ ମ୍ୟାପ ଦେଖାଉଛି। ମତେ ଦେଖାଯାଉନି, ତମକୁ ଦେଖାଯାଉଛି? ମତେ ଦେଖାଉଛି। ନାଇଁ ମ କିଛି ଦେଖାଯାଉନି ଏପଟେ। ଏପଟେ କେତେ କଣ ଅଛି? ଏପଟେ ସେପଟେ ବାବୁରେ ଏଇଟା ହଉଛି ଗୁପ୍ତଧନ। ଆରେ ଏଇଟା ଗୋଟେ ମ୍ୟାପ ନୁହଁ? ଦେଖିନ କୁଆଡେ ମ୍ୟାପ ଯାଉଛି? ସିଆଡେ ବୋଧେ ଯାଉଛି। ଦେଖିନ ସିଧା ଗଲ, ସିଆଡେ କଣ ଯାଉଛି? ଆରେ ଏଇଟା କି ଧନ? ଆବେ ଏଟା ଧନ ଫନ କିଛି ନୁହଁ। ଆଉ କଣ? ଏଇଟା ରଖା ହେଇକି ଗୋଟେ ବୋକା ବନା ହେଇଛି ଆମକୁ। କି ନ୍ୟୁଜ ବାଲା ରେ? ତୁ ବା ପାଇଥିଲୁ ସେ ମ୍ୟାପ ମାଠିଆ ଭିତରୁ? ପାଇଥିଲି, ଶାଗ ପୋତୁ ପାଇଥିଲି। କୋଉ ସେ ଚ୍ୟାନେଲ ବାଲା? ଚାଲ ଦେଖିଆ। ଚାଲ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସହିତ ସିନା ପ୍ରାଙ୍କ ହେଇଗଲା, କିନ୍ତୁ ଆପଣ ମାନେ ନିଶ୍ଚୟ ଗୁପ୍ତଧନ ପାଇଯାଇଥିବେ। ଆରେ କେମିତି? ଆରେ କିଛି ସମୟ ହସିବା ହଉଛି, ଏଇଟା ହଉଛି ଗୁପ୍ତଧନ। ଯଦି ଏଇ ଭିଡିଓ ମାଧ୍ୟମରେ ଆପଣ ମାନଙ୍କୁ କିଛି ହସେଇ ପାରିଛୁ, ତାହେଲେ ସେଇଟା ଆମ ପାଇଁ ବଡ କଥା। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।